ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଭାତ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ସମାଚାର ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଚାଲନ୍ତୁ ଆଜିର ମୁଖ୍ୟ ଖବରକୁ ଦେଖିବା। ଛାତ୍ରଛାତ୍ରୀଙ୍କର କ୍ୟାରିୟରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ହେଉଛି ମାଟ୍ରିକ ପରୀକ୍ଷା। ଫେବୃଆରୀ 20ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ପରୀକ୍ଷା ଦେବେ 5,51,611 ଜଣ ଛାତ୍ରଛାତ୍ରୀ। ମାର୍ଚ୍ଚ ମାସର 4 ତାରିଖରେ ଶେଷ ହେବ ଏହି ଏକ୍ଜାମ୍। ମୋଟ 2991ଟି ପରୀକ୍ଷା କେନ୍ଦ୍ରରେ ହେବ ପରୀକ୍ଷା। ପ୍ରଥମ ଦିନରେ ଓଡ଼ିଆ ପରୀକ୍ଷା ଥିବାବେଳେ ଫେବୃଆରୀ 23 ତାରିଖରେ ଇଂରାଜୀ ହେବ। ଓଡ଼ିଆ ସ୍କୁଲର ପିଲା ଇଂରାଜୀ ଭାଷାରେ ପରୀକ୍ଷା ଦେଉଥିବାରୁ ଏହାକୁ ଅତି ଗୁରୁତର ସହ ନେଇଥାନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଇଂରାଜୀ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଥିବାରୁ କିପରି ପ୍ରସ୍ତୁତି କରିବେ ସେଥିପାଇଁ ସମସ୍ତଙ୍କର ଚିନ୍ତା ରହିଥାଏ। ତେବେ କେମିତି ପରୀକ୍ଷାରେ ଭଲ କରିବେ ସେ ନେଇ ସରଳ ସୂତ୍ର ବତାଇଲେ ଅଭିଜ୍ଞ ଶିକ୍ଷକ। କଟକ କଲେଜ ଛକ ସରସ୍ୱତୀ ଶିଶୁ ବିଦ୍ୟାଳୟ ମନ୍ଦିରର ଇଂରାଜୀ ଗୁରୁଜୀ ହରିଶ୍ଚନ୍ଦ୍ର ଦାସ ଅଧିକାରୀ କହିଛନ୍ତି, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ଏନ୍ଏମ୍ ହାଇସ୍କୁଲର ଇଂରାଜୀ ଶିକ୍ଷକ ସରୋଜ କୁମାର କିଛି ଟିପ୍ସ ଦେଇଛନ୍ତି। ସେଇ ଟିପ୍ସ ଗୁଡ଼ାକ ହେଲା, ପାଠକୁ ଭଲ ଭାବରେ ରିଭିଜନ୍ କରନ୍ତୁ, ସିଲାବସ୍ ଅନୁଯାୟୀ ରିଭିଜନ୍ କରନ୍ତୁ, ବିନା ଚାପରେ ପରୀକ୍ଷା ହଲ୍କୁ ଯାଆନ୍ତୁ, ପ୍ରଶ୍ନପତ୍ର ପାଇବା ପରେ ପ୍ରଶ୍ନଗୁଡ଼ିକୁ ଭଲ ଭାବରେ ପଢ଼ନ୍ତୁ, ଅବଜେକ୍ଟିଭ୍ ବା ସଂକ୍ଷିପ୍ତ ପ୍ରଶ୍ନର ପ୍ରଥମେ ଉତ୍ତର ଲେଖନ୍ତୁ, ପ୍ରଶ୍ନର କ୍ରମିକ ନମ୍ବର ନ ଦେଖି ଯେଉଁ ପ୍ରଶ୍ନ ସହଜ ତା'ର ଉତ୍ତର ଆଗ ଲେଖନ୍ତୁ, ସବଜେକ୍ଟିଭ୍ ପ୍ରଶ୍ନର ଉତ୍ତର ମଧ୍ୟ ସେହି ଅନୁଯାୟୀ ଦିଅନ୍ତୁ, ଉତ୍ତର ଲେଖିବା ପରେ ପୁଣି ଥରେ ତାକୁ ଭଲ ଭାବରେ ପଢ଼ନ୍ତୁ, ଭାଷା ପରୀକ୍ଷା ହୋଇଥିବାରୁ ବନାମ ନିର୍ଭୁଲ ଭାବରେ ଲେଖନ୍ତୁ, ଅକ୍ଷର ଉପରେ ମଧ୍ୟ ନଜର ଦିଅନ୍ତୁ। ତ ଏତକ ଫଲୋ କଲେ ତୁମର ଇଂରାଜୀ ଏକ୍ଜାମ୍ ବହୁତ ବଢ଼ିଆ ହେବ କିମ୍ବା ତୁମର ସମସ୍ତ ଏକ୍ଜାମ୍ ବହୁତ ବଢ଼ିଆ ହେବ। ତ ଏହା ଥିଲା ତୁମର ଟିପ୍ସ।